ଅହଙ୍କାରରେ ନୃଶଂସ ରାଜନୈତିକ ହତ୍ୟା ରାଜନୈତିକ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟିର ଦୁଇ ତୁଙ୍ଗ ନେତାଙ୍କୁ କରାଯାଇଛି ହତ୍ୟା। ତେବେ ଘଟଣାକୁ ଦୁଇ ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ତେବେ ଆପଣମାନେ ଜାଣିଥିବେ ରାଜ୍ୟର ତମାମ ଅଞ୍ଚଳରେ ରହିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ଦୋଷୀ ଅଛନ୍ତି ଦୋଷୀଙ୍କୁ ତୁରନ୍ତ ଗିରଫ ଦାଗିରେ ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ମଧ୍ୟ ଜାରି ରଖିଛନ୍ତି। ଏହି କ୍ରମରେ କଟକ ଜିଲ୍ଲାର ନିଆଳି ଅଞ୍ଚଳରେ ମଧ୍ୟ ବିକ୍ଷୋଭ ଧାରଣା ପ୍ରତିବାଦ ଆଜି ମଧ୍ୟ ଜାରି ରହିଛି। ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ ଯେ ମଧ୍ୟ ପୂର୍ଣ୍ଣକରା ନିଆଳି ରାସ୍ତାର ଯେ 60 ନମ୍ବର ରାଜ୍ୟ ରାଜପଥର ନିଆଳି ବଜାର ଏହି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁମାନେ ଘଟଣାର ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଗିରଫଦାରୀ ପ୍ରତିବାଦରେ ଏଠି ବିକ୍ଷୋଭ ଧାରଣା ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ତାଙ୍କୁ ଲଗାତାର ଭାବେ ଟାର୍ଗେଟ କରାଯାଉଛି ଏବଂ ତାଙ୍କୁ ହତ୍ୟା କରାଯାଉଛି ସେ ବିଷୟରେ ଆପଣ କ'ଣ କହିବେ? ଓଡ଼ିଶାରେ ଯେଉଁଭଳି ଭାବରେ ଦୁର୍ନୀତି ବର୍ତ୍ତମାନ ୱାର୍ଡରୁ ଆରମ୍ଭ କରିକିରି ପୁରା ଓଡ଼ିଶାର ଭୁବନେଶ୍ୱର ଯେଉଁ ରାଜଧାନୀକୁ ବର୍ତ୍ତମାନ ବ୍ୟାପିଲାଣି ଯେଉଁଭଳି ଭାବରେ ବ୍ୟାପୁଛି ଏଇ ଯେଉଁ ଦୁର୍ନୀତିର ମୁକା ଖୋଲିବାକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ଉଦ୍ୟମ କରୁଛନ୍ତି ଏହାକୁ ମୁହଁ ବନ୍ଦ କରିଦେବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ଚକ୍ରାନ୍ତ କରାଯାଉଛି। ଯେଉଁଭଳି ଭାବରେ 2 ତାରିଖ ଦିନ ସନ୍ଧ୍ୟା 6:40 ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତା ଆମର କୁଳଣି ଭାଇ ଏବଂ ଦିବ୍ୟ ସିଂ ଭାଇଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଲୋକଙ୍କର ମୁହଁକୁ ବନ୍ଦ କରିଦେବା ପାଇଁ ହତ୍ୟା କରାଯାଇଛି। ଏଥିରେ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କର ଡାଇରେକ୍ଟଲି ହାତ ଅଛି, କାହିଁକି ନା ଏ ହତ୍ୟାକାଣ୍ଡରେ ସେ ସରପଞ୍ଚଙ୍କର ସ୍ୱାମୀ ରହିଛନ୍ତି। ଯେଉଁ 12 ଜଣ ମାନେ ହତ୍ୟା କଲେ ସେମାନେ ବୁଢ଼ା ଲୋକ, ତାଙ୍କୁ 75 ବର୍ଷ ହେଇଯାଇଥିଲା। ତେଣୁ ଏ 75 ବୟସରେ 2 ଜଣଙ୍କୁ ମାରିବା ପାଇଁ 12 ଜଣ ଲୋକ ଆସି ହତ୍ୟା କରୁଛନ୍ତି। ଖଣ୍ଡା ଭୁଜାଲି ଧରି ତାଙ୍କୁ ପିସ୍ କରାଯାଇଛି। ଏ ଦୁର୍ନୀତି ଆଉ ହେବ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଚାହୁଁଛି ଲୋକଙ୍କର ମୁହଁ ବନ୍ଦ କରିବାକୁ, ଏହାର ଦୃଢ଼ ଜବାବ ଆମେ ନିଶ୍ଚିତ ଦେବୁ ଆଉ ଦୃଢ଼ ଜବାବ ଦେବୁ ଦୁର୍ନୀତିକୁ ପଦାର୍ଥ। ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖିପାରୁଥିବେ, ଏହା ହେଲା ଫୁଲଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ କ୍ଷେତ୍ର ଯିଏ ଆଇନ ମନ୍ତ୍ରୀ ରହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ପ୍ରତାପ ଜେନା ଅଛନ୍ତି। ପ୍ରତାପ ଜେନାଙ୍କ କୁଶକୁଶଳିକା ଦାହ କରାଯାଉଛି, ନିଶ୍ଚିତ ଭାବେ ଚିତ୍ର ଦେଖିପାରୁଥିବେ। ଆମମାନେ ଗୋଟିଏ କଥା କହିପାରିବେ, ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅନ୍ୟ ସଦସ୍ୟମାନେ ଅଛନ୍ତି, ଆପଣ କହିପାରିବେ ବର୍ତ୍ତମାନ ରାଜ୍ୟରେ ଗୋଟେ ଆକ୍ରାନ୍ତ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଦୁର୍ନୀତି ନିଜର ସୁର ଉତ୍ତୋଳନ କରୁଛନ୍ତି ତାଙ୍କୁ ଜୀବନକୁ ଶେଷ କରିବା ପାଇଁ ଉଦ୍ୟମ କରୁଛନ୍ତି ସରକାର? ଦେଖନ୍ତୁ, ଦୁଃଖର୍ଷ ଜଣାଇବା ପାଇଁ ପଡ଼ୁଛି ଯେଭଳି ଭାବେ କୁଳମଣି ବରାଳ ମହାଦେବଙ୍କୁ ହତ୍ୟା କରାଗଲା ଏହା ଅତ୍ୟନ୍ତ ନିନ୍ଦନୀୟ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘରେ ଯେଉଁ ଅନୁମୋଦନ ହୋଇଥିଲା ତାହାର ଆର୍ଟିଆଇ ସେ ତଥ୍ୟ ମାଗିଥିଲେ, ଯେଉଁ ଆଧାରରେ ପ୍ରକୃତ ଅଯୋଗ୍ୟ ହିତାଧିକାରୀମାନେ ଯେଉଁ ଆବାସ ଯୋଜନା ହାତେଇଥିଲେ ତାହାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ପରିଣାମ ସ୍ୱରୂପ ତାଙ୍କୁ ହତ୍ୟା କରାଗଲା ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନାଙ୍କ ଇଙ୍ଗିତରେ, ତାଙ୍କ ଇସାରାରେ। କାରଣ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ବିତଶୀଳ ଲୋକମାନେ ଏ ଟଙ୍କାକୁ ହଡ଼ପ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର ହେଉ, ଯାହାର ଫଳସ୍ୱରୂପ ବିରୋଧ କରିବା ପରିଣାମ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ବର୍ତ୍ତମାନ ଓଡ଼ିଶା ସରକାର ବେଙ୍ଗଲ ମୁହାଁ ହୋଇଛନ୍ତି ନା, ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ଯିଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ତାକୁ ହତ୍ୟା କରାଯାଉଛି। ଠିକ ତାଙ୍କରି ଢାଞ୍ଚାରେ ଓଡ଼ିଶା ସରକାର, ଯିଏକି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ତ କିଛି ଜାଣନ୍ତିନି, ଏ ଯେଉଁ ପ୍ରଶାସନ ପାଣ୍ଡିଆନ ସରକାର ଚଳାଉଛି ତାରି ଇଙ୍ଗିତରେ ଯିଏ ବିଜେପି ଲୋକ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଠିକ କୁଳମଣି ରାଉଳଙ୍କ ଭଳିଆ ହତ୍ୟା କରାଯିବ, ଏ ଭୟଭୀତ ସାରା ଓଡ଼ିଶାକୁ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ନିଆଳି ଭାରତୀୟ ଜନତା ପାର୍ଟିର ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ତାର ଦୃଢ଼ ଜବାବ ଆମେ ଦେଉଛୁ, ଏହା ବିରୁଦ୍ଧରେ ଆମେ କେବେ ବି ଡରିବୁ ନାହିଁ ଆଉ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଜାରି ରହିବ। ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତାମାନେ ଥିଲେ, ନିଶ୍ଚିତ ଭାବରେ ଦେଖୁଥିଲେ ଯେ କି ଯେଉଁମାନେ ଦୁର୍ନୀତି ହେଉଛି ଏବଂ ରାଜ୍ୟରେ ଭ୍ରଷ୍ଟାଚାର ଚାଲିଛି, ଆମେ କହିପାରିବା ରାଜ୍ୟରେ ପ୍ରାକ୍ ନିର୍ବାଚନ
ଉପରୁ ବର୍ତ୍ତମାନ ରାଜନୈତିକ ହିଂସା ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ଦେଖିବାକୁ ବାକି ରହିଲା ପୋଲିସ କେବେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରୁଛି ଏବଂ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ଦୋଷୀମାନେ ପୋଲିସ ତାଙ୍କ ବିରୁଦ୍ଧରେ କିପରି ଆକ୍ସନ ଗ୍ରହଣ କରୁଛି। କଟକ ଜିଲ୍ଲା ରିଆଡ଼ୁ ଦେବବ୍ରତ ରାୟ।